ଓଡ଼ିଶାର ବିଶେଷ ଭାବରେ ଅନୁନ୍ନତ ଜନଜାତିମାନଙ୍କ ମଧ୍ୟରେ ପାଉଡ଼ି ଭୂୟାଁ ଅନ୍ୟତମ। ଏହି ଜନଜାତି ଘରର ନିର୍ମାଣ ନିଜର ଜୀବନଶୈଳୀକୁ ଧ୍ୟାନରେ ରଖି ତିଆରି କରିଥାନ୍ତି। ଓଡ଼ିଶାର ଆଦିବାସୀ ସଂସ୍କୃତିର ଏକ ଅନନ୍ୟ ଉପଲବ୍ଧି ହେଉଛି ସେମାନଙ୍କର ନିର୍ମିତ ବାସଗୃହ। ଘରଟି ବହୁତ ସରଳ ଏବଂ ପ୍ରାକୃତିକ ଉପାଦାନରୁ ତିଆରି। କଳା ଓ ନାଲି ମାଟିରେ ଲିପାଯାଇ ସୁନ୍ଦର ଝୋଟି କରାଯାଇଛି। ଘରଟି ଦୁଇ କୋଠରୀରେ ଭାଗ କରାହେଇଛି। ଗୋଟିଏ ପାର୍ଶ୍ୱରେ ନିତ୍ୟ ବ୍ୟବହୃତ ସାମଗ୍ରୀ, ଶିକାରରେ ବ୍ୟବହୃତ ସାଧନ ଏବଂ ଶସ୍ୟକୁ ସଂଗ୍ରହିତ କରି ରଖାଯାଇଛି। ଅନ୍ୟ ଗୃହଟି ଶୟନ କକ୍ଷ ଭାବରେ ବ୍ୟବହୃତ। ଶୟନ କକ୍ଷକୁ ଲାଗି କମାଣ ଚାଷ କରାଯାଇଛି, ଯେଉଁଠିକି ସବୁ ପ୍ରକାରର ଚାଷ ମିଶ୍ରିତ ଭାବରେ କରାଯାଇଥାଏ। ଗୃହର ସାମ୍ନାରେ ମା ବିଶ୍ରୀ ଠାକୁରାଣୀଙ୍କୁ ସ୍ଥାପିତ କରାଯାଇଛି।